ସାଇନିଂ ରକର୍ସ ଏକାଡେମୀ ସାମାଜିକ ଅନୁଷ୍ଠାନ ସାଇନିଂ ରକର୍ସ ଏକାଡେମୀ ଅଷ୍ଟମ ବାର୍ଷିକ ଉତ୍ସବ ରାଉରକେଲାର ଭଞ୍ଜଭବନଠାରେ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶିକା ଲୀନା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ତଥା ଶୁଭଜିତ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଇଞ୍ଜିନିୟର ବିମଳ ବିଶି, ଡାକ୍ତର ବିଶ୍ୱଜିତ ମହାପାତ୍ର, ଡାକ୍ତର ଲଲାଟେନ୍ଦୁ ଆଚାର୍ଯ୍ୟ, ସୁନୀଲ କାଏଲ, ଜିତେନ୍ଦ୍ର ପ୍ରସାଦ, ଜାହାଙ୍ଗୀର ହକ୍, ବୀରେନ ସେନାପତି, ଏଜାଜ ଅହମ୍ମଦ, ମିନତୀ ଦେବତା, ଜୋୟା ତ୍ରିପାଠୀ, ପ୍ରଜ୍ଞା ପରିମିତା ଦାସ, ପିସି ପରିଚ୍ଛା, ରାହୁଲ ରାୟ, କାର୍ତ୍ତିକ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ଜନଜାତିଙ୍କ ପୋଷାକ ପରିଧାନ କରି ମଡେଲିଂ, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତା କରାଯାଇଥିଲା। ବିଚାରକ ଭାବେ ରାକ୍ଷୀ ମଣ୍ଡଳ, ମିତାଲି ଦାସଗୁପ୍ତା, ମୈତ୍ରୀ ମାଲେଶ୍ୱରୀ, ଅମିତ ନାୟକ ପ୍ରମୁଖ ଯୋଗ ଦେଇ ପ୍ରତିଯୋଗିତା ଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ଏଥିରେ ବିଜୟ ହୋଇଥିବା ପ୍ରତିଯୋଗୀ ହେଲେ ରାଉରକେଲାରୁ ଆଦିତ୍ୟ ପ୍ରତାପ ସିଂ, ଝାରସୁଗୁଡ଼ାରୁ ତିତିକ୍ଷା ଧାରୁଆ, ରାଉରକେଲାରୁ ମିସେସ୍ ରଶ୍ମିତା ବିଶୋଇ, ସବଜୁନିୟର ବର୍ଗରେ ଖୋର୍ଦ୍ଧାର ଅନନ୍ୟା ପାତ୍ର ଓ ସମ୍ବଲପୁରର ରାଜିଲ ଶେଖ ପ୍ରମୁଖ ବିଜୟୀ ହୋଇ ଅତିଥିଙ୍କଠାରୁ ପୁରସ୍କୃତ ହୋଇଥିଲେ। ସେହିପରି ପ୍ରଶିକ୍ଷକ ଭାବେ କଟକର ପ୍ରଦୀପ୍ତ ରାୟ, ରାଉରକେଲାର ରଜତ ବେହେରା, ସୁନ୍ଦରଗଡ଼ର ପ୍ରବୀଣ ଚାୱଡ଼ା, ବଡ଼ବିଲର ଅତୁଲ ଗିରି, ରାଉରକେଲାରୁ ସୋନୁ ମୁଖାର୍ଜୀ ଓ ଦେବାଂଶୀ ବାରିକ ତଥା ସୁନ୍ଦରଗଡ଼ରୁ ସ୍ମିତାରାଣୀ ସୁନୟନୀ ପ୍ରମୁଖ ଦିଗ୍ଦର୍ଶନ ଦେଇଥିଲେ। ସୂଚନାଯୋଗ୍ୟ ଯେ ବିଭିନ୍ନ ପ୍ରତିଯୋଗିତାରେ ସମଗ୍ର ଓଡ଼ିଶାରୁ ପ୍ରାୟ 400 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 40 ଜଣ ଫାଇନାଲ ରାଉଣ୍ଡକୁ ଯାଇଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ କ୍ରାଉନ୍, ଟ୍ରଫି ଓ ଗିଫ୍ଟ ଭାଉଚର ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରେମ କୁମାର, ନିତ୍ୟାଞ୍ଜଳି ପରିଡ଼ା, ବର୍ଣ୍ଣାଳୀ ରାଉତ, ଚିନୁ ରାଉତ, ପ୍ରବୀଣ ଚାୱଲା, ପପାୟା ମୁଖାର୍ଜୀ, ଗୀତା ଜୟସ୍ୱାଲ, ଆଲୋକ ପାଣିଗ୍ରାହୀ, ଅଭିପ୍ସା ଆଚାର୍ଯ୍ୟ, ବିଜୁ ଦାସ, ମୁରଲୀ ମୋହନ ଦାସ, ରଶ୍ମିତା ମଲ୍ଲିକ, ସୌମ୍ୟ ମହାରଣା, ସରୋଜ ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ। ସାର୍, ଆଜି ଆପଣ ଆମର ଏହି ସାଇକନ୍ର ଅତିଥି ଅଛନ୍ତି, ଏ ସମ୍ପର୍କରେ ଆପଣଙ୍କ ବାର୍ତ୍ତା କ'ଣ ରହିବ? ମୁଁ ଖୁସି ଲାଗୁଛି ଓଡ଼ିଶା ସାଇକ୍ଲିଂ ଆଇକନିକ୍ ଆୱାର୍ଡ଼ ଯେଉଁ ଏମାନେ ପ୍ରାୟ 2 ବର୍ଷ ଧରି ଚାଲିଥିଲା, ଆଜି ତା'ର ଉଦ୍ଯାପନୀ ଦିବସ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ସେମାନେ କନଫିଡେନ୍ସ ନେଇକି ଛୋଟ ଛୁଆ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ଅର୍ଗାନାଇଜ୍ କରିକି ଆଜି ସେମାନଙ୍କୁ ବିଭିନ୍ନ ବର୍ଗରେ ଯେଉଁ ଜଜ୍ ମାନେ ଆସିଛନ୍ତି ଦେବେ। ଏଇଟା ଓଡ଼ିଶାର ତ ବହୁତ ବଡ଼ ନାଁ, ଏଥିରୁ ସେମାନେ ଓଡ଼ିଶାକୁ ଯିବେ, ଓଡ଼ିଶା ଇଣ୍ଡିଆକୁ ଯିବେ, ଏଇଟା ଗୋଟେ ରାସ୍ତା ଖୋଲିଲା। ମୁଁ ଧନ୍ୟବାଦ ଦେବି ଡାଇରେକ୍ଟର ଲୀନା ବିଶ୍ୱାଳଙ୍କୁ ଏବଂ ପୁରା ଟୋଟାଲ ପ୍ରେସ୍ ମିଡ଼ିଆକୁ। ରାଉରକେଲାରେ ଏପରି ଅର୍ଗାନାଇଜ୍ ଚାଲିଛି, ଏଇଟା ଆଗକୁ ବହୁତ ବଢ଼ିବ ଏବଂ ଆଗକୁ ବହୁତ ଭଲ ହେବ। ରାଉରକେଲା ପାଇଁ ଏଇଟା ବହୁତ ଗର୍ବର ବିଷୟ। ଧନ୍ୟବାଦ, ଧନ୍ୟବାଦ ସାର୍। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।